ଭୁବନେଶ୍ୱର ସ୍ମାର୍ଟ ସିଟିକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସି ବିଭିନ୍ନ କାର୍ଯ୍ୟ ଜାରି ରଖିଛି। ଘର ଆଗରେ ହେଉ କି ରାସ୍ତା ଉପରେ ଅଳିଆ ଗଦଉଥିବା ଲୋକଙ୍କୁ ଭୁବନେଶ୍ୱର ମେୟର ଚେତାବନୀ ଦେଇଥିଲେ। ଆଜି ବିଭିନ୍ନ ୱାର୍ଡକୁ ୱାର୍ଡ ବୁଲି ସଫେଇ କାର୍ଯ୍ୟ ତଦାରଖ କରିବା ସହିତ ରାସ୍ତାରେ ଅଳିଆ ଗଦା କରୁଥିବା ଲୋକଙ୍କଠାରୁ ଫାଇନ୍ କାଟିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଭୁବନେଶ୍ୱରରୁ ରାଜେନ୍ଦ୍ର ପଡ଼ିହାରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।